ମାଟିରେ ମିଶିବାକୁ ବସିଲାଣି ଉତ୍କର୍ଷ କେନ୍ଦ୍ର। ଲକ୍ଷ୍ୟ ଠାରୁ ବହୁ ଦୂରରେ ଯୋଜନା, କୋଟି କୋଟି ଟଙ୍କାରେ ନିର୍ମାଣ ହେଲା, କିନ୍ତୁ କାର୍ଯ୍ୟକ୍ଷମ ହେଲାନି। ଆମେ କହୁଛୁ କୋଟି କୋଟି ଟଙ୍କା ବ୍ୟୟରେ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ନିର୍ମିତ ହୋଇଥିବା ଏହି ସେଣ୍ଟର ଅଫ୍ ଏକ୍ସେଲେନ୍ସ ବା ଉତ୍କର୍ଷ କେନ୍ଦ୍ର କଥା। ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିବା ଏହି ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। ନିର୍ମିତ ଘରଗୁଡ଼ିକ କାମରେ ନ ଆସିବାରୁ କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଟାଇଲ ସବୁ ଉଠିଗଲାଣି। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବି ଲେଉଟିବାକୁ ବସିଲାଣି। ଥଣ୍ଡା ଓ ଗରମ ଚେମ୍ବରଗୁଡ଼ିକ କଳଙ୍କି ଲାଗିଗଲାଣି। ଏଠାରୁ ପ୍ରଶିକ୍ଷଣ ପାଇ ମୟୂରଭଞ୍ଜ ଅଞ୍ଚଳର ଲୋକେ ସ୍ୱାବଲମ୍ବୀ ହୋଇଥାନ୍ତେ। ନୂତନ କୌଶଳ ସହ ନୂଆ ପ୍ରଜାତିର ଚାଷ କରି ଦେଶର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥାନ୍ତେ। ହେଲେ ଏହାର ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏଠାରେ ଲାଗିଛି କଳଙ୍କ। ଆଉ ସେ ଅପ୍ସିଜେନ୍ରେ କିନ୍ତୁ ଚାଷ କରାଯିବ, ଲୋକମାନଙ୍କୁ ଟ୍ରେନିଂ ଦିଆ, ଲୋକମାନେ ବେନିଫିସିଆରୀ ଚାଷୀଙ୍କୁ ଟ୍ରେନିଂ ଦିଆହେବ ବୋଲିକି ସେ ସେଣ୍ଟରଟା ଖୋଲା ହେଇଥିଲା। ତ ଚାଲିଥିଲା 2 ବର୍ଷ ପର୍ଯ୍ୟନ୍ତ ଆରାମସେ ଭଲରେ ଚାଲିଥିଲା। ଗୋଟେ ସେ କେଉଁ କମ୍ପାନୀ ଗୋଟେ ଥିଲା, ସେ କମ୍ପାନୀ ଆସି କରୁଥିଲା କାମ, ଚାଲିଥିଲା। ଆମ ଆପଣଙ୍କର ଫୁଲ ହେଉଥିଲା, ଜାରବେରା ହେଉଥିଲା, ବିଭିନ୍ନ ରକମ ଫୁଲ ହେଉଥିଲା, ଗୋଲାପ ହେଉଥିଲା, ଭେଜିଟେବୁଲ ହେଉଥିଲା। ଦୁଃଖ ଲାଗେ, କାନ୍ଦ ଲାଗେ, ଲୁହ ବାହାରେ ଆଖିରୁ, କାହିଁକିନା ଆମର ଏଠି ଗୋଟେ ହେଲା, ମୁଁ ଏଠିକା ଲୋକ, ଲୋକାଲ ଲୋକ ଆଜ୍ଞା। ମୁଁ ସରକାରୀ ପଇସାଟା ଯାହା ବି ଖର୍ଚ୍ଚ ହୋଇଛି ଗୋଟେ ବରବାଦରେ ପଳେଇଲା। ବାଇଗଣ, ବିଲାତି ଆଉ ଜାରବେରା ଫୁଲ ଏଇକା ଚାଷ ହେଉଥିଲା। ଏ ତ ସାର୍ ଏବେ ତ କ'ଣ ନାହିଁ, ସେ ପଡ଼ିଛି ସାର୍, ପଡ଼ିଛି ପଡ଼ିଛି, ଏଠି ତ କିଛି କିଛି କାମ ହିଁ ହେଉନି, କେହି ଲୋକ ବି ପଶୁନାହାନ୍ତି ଏଠି, କେହି ତ ଦେଖତେ ବି ଆସୁନାହାନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ଶ୍ୟାମାକୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ର ଠାରୁ 10 ଏକର ଜମି ଅଧିଗ୍ରହଣ କରି ଏହାର ନିର୍ମାଣ ଯୋଜନା କରାଯାଇଥିଲା। ଭୁବନେଶ୍ୱର ଡେରାସ୍ଠାରେ ହୋଇଥିବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ପରେ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାକୁଣ୍ଟାଠାରେ ଏହି କେନ୍ଦ୍ର କରାଯିବା ଯୋଜନା କରାଯାଇଥିଲା। ଉଦ୍ୟାନ କୃଷି ବିଭାଗ NHM ଫଣ୍ଡରୁ 1,30,00,000 ଟଙ୍କା ବ୍ୟବରାଦରେ ପ୍ରଥମେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ହେଁ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାର DRDA OITDA ବିଭାଗରୁ ଟଙ୍କା ଏଥିରେ ଲାଗିବା ପରେ ଏହାର ନିର୍ମାଣ ସମାପ୍ତ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ ଉନ୍ନତମାନର କ୍ୟାପ୍ସିକମ୍, ଟମାଟୋ, ବାଇଗଣ ଓ ଅନ୍ୟାନ୍ୟ ପନିପରିବା ସହ ଜାଲଭେରା ଜାତୀୟ ଦାମିକା ଫୁଲ ଚାଷ ଉତ୍ପାଦନ ସହ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ହୋଇଥିଲା। ହେଲେ କୃଷି ବିଭାଗ ପକ୍ଷରୁ ଏହି ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଅନୁମୋଦନ ନ ମିଳିବାରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହି କେନ୍ଦ୍ର ନିର୍ମାଣ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏପରିକି ଦୁର୍ନୀତିର ପର୍ଦ୍ଦାଫାସ କରାଯିବା ସହ ଏହାର ପୁନଃ କାର୍ଯ୍ୟକ୍ଷମ ପାଇଁ ଜୋର ଧରିଛି ଦାବି। ଜନସାଧାରଣଙ୍କର ଅର୍ଥକୁ ଯେଉଁ ବାଟମାରଣା କରିଛନ୍ତି ଏ ସରକାର ଶୀଘ୍ର ପଦକ୍ଷେପ ନେଉନ୍ତୁ। ଯେଉଁମାନେ ଏହି ପ୍ରକାର ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ସିଧାସଳଖ ଭାବରେ କାଠଗୋଡ଼ାକୁ ନିଆଯାଉ ଏବଂ ତାଙ୍କ ନିକଟରେ ତାଙ୍କୁ ଆକ୍ସନ୍ କରାଯାଉ। ଏଠି ସମସ୍ତଙ୍କର ଆଶା ଥିଲା ଏଠି ଫୁଲ ହେବ, ଫଳ ହେବ, ପନିପରିବା ଚାଷ ହେବ, ରୋଜଗାର ତିଆରି ହେବ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଇଏ ଫଳ ଦେବ ନା ଫୁଲ ଦେବ ନା ରୋଜଗାର ଦେବ, ଯେତେଗୁଡ଼ା ସେଡ୍ ତିଆରି ହୋଇଛି ସେଡ୍ ଆଜି ଅକାମି ହୋଇଗଲା। ସେ 4.5 ଏକର, ସେ 10 ଏକର ଜମି ବା 4.5 ହେକ୍ଟର ଜମି ଆଜି ସିଏ ଜଙ୍ଗଲରେ ପରିଣତ ହୋଇଗଲା, ଗୋଟେ କୃଷି ବିଲ, କୃଷି କ୍ଷେତ୍ରଟା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଦୁଃଖର କଥା। ଉତ୍କର୍ଷ ତ କିଛି ହେଲା ନାହିଁ, ସେଠି ନିର୍ମିତ ହୋଇଥିବା ସବୁ ଘର ଏବଂ ସବୁ ସରଞ୍ଜାମ ଆଜି ନଷ୍ଟ ହେବାକୁ ବସିଛି। ବହୁ କୋଟି ଟଙ୍କା ବ୍ୟୟରେ ଏଇ ଅଟକଳ କରାଯାଇଥିଲା ମୟୂରଭଞ୍ଜର ଚାଷୀମାନଙ୍କର ଉନ୍ନତ ପାଇଁ, କିନ୍ତୁ କିଛି ଲାଭ ନାହିଁ, ବର୍ତ୍ତମାନ ସେଗୁଡ଼ା ସବୁ ନଷ୍ଟ ହେବାକୁ ବସିଛି। ସରକାର କା ମାଲ ଦରିଆ ମେଁ ଡାଲ ପରି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରର ଭବିଷ୍ୟତ ଏବେ ଅନ୍ଧାରରେ। ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ବନ୍ଦ ହୋଇପଡ଼ିଛି ଏହି କେନ୍ଦ୍ର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।